ହାଏ ଫ୍ରେଣ୍ଡସ୍, ମୁଁ ଅର୍ଚ୍ଚନା ଦ୍ୱିବେଦୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କଟକର ଗୋଟେ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ପବ୍ଲିଶ ହେଇଛି 17 ଫେବୃଆରୀରେ। Advertisement to fill up different post of Netaji Subhash Chandra Bose Awasiya Hostel, NSCBH, at Madhusudan Government High School, Khapuria, under SS, Cuttack. ତ ଆପଣଙ୍କର ଯେଉଁ ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ହଷ୍ଟେଲ, ତାର କିଛିଟା ପୋଷ୍ଟ ପାଇଁ ଭ୍ୟାକାନ୍ସି ଏବେ ରିଲିଜ୍ ହେଇଛି, ଯେଉଁଟାକି ଆପଣ ଲାଷ୍ଟ ଡେଟ୍ ସବମିସନ୍ ଅଛି 15 ତାରିଖ, ମାନେ ଆଜି 5ଟା ସୁଦ୍ଧା ଆପଣଙ୍କର ସ୍ପିଡ଼ ପୋଷ୍ଟରେ ନହେଲେ ରେଜିଷ୍ଟର ପୋଷ୍ଟରେ ଆପଣଙ୍କର ପହଞ୍ଚିବ, ନହେଲେ ଡାଇରେକ୍ଟ ଆପଣ ନେଇକି ସେଇଠି ସବମିଟ୍ କରିଦେଇପାରିବେ। ପୋଷ୍ଟ ଅଛି ୱାର୍ଡ଼େନ୍ ଆଉ ପାର୍ଟ ଟାଇମ୍ ଟିଚର୍ ଆଉ ଆସିଷ୍ଟାଣ୍ଟ କୁକ୍ର ଭ୍ୟାକାନ୍ସି। ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର ଅଛି ଚାରିଟି। ତ ଡିଟେଲ୍ସରେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଆଉ ଆପଣଙ୍କର ଫର୍ମ ଯେଉଁ ଫିଲ୍ଅପ୍ କରିବେ, ସେଟାକୁ ନେଇକି ଆପଣ ସେଠି ସବମିଟ୍ କରିବାକୁ ଅଛି। ସେ ଯେଉଁ ଏନଭେଲପ୍ ଆପଣ ଲେଖିବେ, ସେ ଏନଭେଲପ୍ରେ ଆପଣଙ୍କର ସେଲ୍ଫ ଆଟାଚିଂ, ଯେଉଁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟସ୍ ଯାହା ଅଛି, ସେଇଟା ଆପଣ ସେଇଥିରେ ରଖିକି, ଆପଣଙ୍କର ଫର୍ମଟା ରଖିକି ଆପଣ ସେଇଟା ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ, ନହେଲେ ଡାଇରେକ୍ଟ ନେଇକି ସେଇଠି ଆପଣ ଦେଇଦେଇପାରିବେ। ଏଠି ଆପଣଙ୍କର ଅଛି, ଆଡ୍ରେସ୍ ଦିଆହେଇଯାଇଛି, ଆପଣ ଡାଇରେକ୍ଟ ସେଥିରେ ପୋଷ୍ଟ କରିପାରିବେ। ଡିଟେଲ୍ସ ଯଦି ଆପଣ ଚେକ୍ କରିବେ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି କ'ଣ କ'ଣ ପୋଷ୍ଟ ରହିଛି ହେଲା, ଆଉ ସିଲେକ୍ସନ୍ କ୍ରାଇଟେରିଆ କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆଉ ଆପଣଙ୍କର ମନ୍ଥଲି ରେମୁନେରେସନ୍ କେତେ ମିଳିବ। ଫାଷ୍ଟ ଆମେ ଦେଖିବା ୱାର୍ଡ଼େନ୍ ପାଇଁ। ୱାର୍ଡ଼େନ୍ର ଆପଣଙ୍କର ରହିଛି କ୍ୱାଲିଫିକେସନ୍, ଆପଣ ଯଦି ବିଏ, ବିଏସ୍ସି ଯାହା ବି କରିଛନ୍ତି, ତାହେଲେ ଆପଣଙ୍କର ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ୱିଥ୍ ବିଇଡ଼ି ବି ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯେଉଁ ଅଛି ପ୍ରୋସେସ୍ କେମିତି, କ୍ୟାରିୟର ମାର୍କିଂ ଆଉ ଇଣ୍ଟରଭ୍ୟୁ। ମନ୍ଥଲି ଆପଣଙ୍କୁ 16,940 ମିଳିଯିବ। ଠିକ୍ ଅଛି। ତାପରେ ଆପଣଙ୍କର ଅଛି ଗୋଟେ ପାର୍ଟ ଟାଇମ୍ ଟିଚର୍ ଅଛି। ପାର୍ଟ ଟାଇମ୍ ଟିଚର୍ ଦେଖନ୍ତୁ, ତାର ଆପଣଙ୍କର ପଳେଇ ଆସିବ, ଓଡ଼ିଆ ଜାଣିଥିବାର ଅଛି। ଓଡ଼ିଆ ଜାଣିଥିଲେ ଆପଣ ସେଇଟା ଆପ୍ଲାଏ କରିପାରିବେ। ଆଉ ସାଂସ୍କ୍ରିଟ, ହିନ୍ଦୀରେ ବି ଗୋଟେ ଅଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଉ ଆସିଷ୍ଟାଣ୍ଟ କୁକ୍ ବି ଗୋଟେ ର ବି ଗୋଟେ ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍। ଆପ୍ଲିକେସନ୍କୁ ଆପଣ ଫିଲ୍ଅପ୍ କରିବେ। ପୁରା ଆପ୍ଲିକେସନ୍ ଯେମିତି ଫିଲ୍ଅପ୍ କରନ୍ତି, ମାନେ ଠିକ୍ଠାକ୍ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିବେ ଦେଖନ୍ତୁ। Self attested photo copy, certificate, marksheet, ଯାହା ଯାହା ଅଛି ଆପଣଙ୍କର, ସେସବୁ ସେଲ୍ଫ ଆଟେଷ୍ଟମେଣ୍ଟ ନିଜେ ସାଇନ୍ କରିକି ଆଡ଼୍ କରିବେ। ଫଟୋ, ନିଜର ଫଟୋରେ ପଛରେ ସାଇନ୍ କରିକି ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ୱାର୍ଡ଼େନ୍ ପାଇଁ ଦେବେ। ଟ୍ରେନିଂ ଯାହା କରିଛନ୍ତି ତା ସାର୍ଟିଫିକେଟ୍ ଦେବେ। ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁ ଆପଣଙ୍କର ଥିବ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ କି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ, ସେଇଟା ଆପଣ ଦେବେ। ଆଉ ଭୋଟର ଆଇଡ଼ି ନହେଲେ ଆଧାର କାର୍ଡ଼ ଯାହା ବି ଅଛି, ତାର ଆପଣ ଜେରକ୍ସ କପିଟି ଗୋଟେ ସେଥିରେ ଆପଣ ଦେଇକି ସେଟାକୁ ସେଣ୍ଡ କରିବେ। ତାପରେ ଏଠି ଜବ୍ ଚାର୍ଟ ଅଛି। ଜବ୍ ଚାର୍ଟ ମାନେ ଆପଣଙ୍କର କ'ଣ କ'ଣ ରହିବ, କାମ ରହିବ, ସେଇଟା ଆପଣ ଏଇଠି ଦେଇଦେଇଛି। ଆପଣ ଏଇଟାକୁ ଭଲସେ ଯଦି ଦେଖିବେ ପିଡିଏଫ୍ଟା, ତାହେଲେ ଆପଣ ଭଲସେ ଜାଣିପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆଜିର ନୋଟିଫିକେସନ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯାହା ବି ନୋଟିଫିକେସନ୍ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚିବ। ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। Thank you.